କାମରେ ଆସୁନି କୋଟି କୋଟି ଟଙ୍କାରେ ନିର୍ମିତ ବସ୍ଷ୍ଟାଣ୍ଡ। ପ୍ରଶାସନ ବସ୍ ମାଲିକ ସଂଘ ମଧ୍ୟରେ ବିବାଦର ହେଉନି ସମାଧାନ। ଗଡ଼ୁନି ବସ୍, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଖାଁ ଖାଁ ପଡ଼ିଛି ବରଗଡ଼ ସହରରେ ନୂତନ ଭାବେ ନିର୍ମିତ ହୋଇଥିବା ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ। ଉଦ୍ଘାଟନର 2 ବର୍ଷ ପରେ ବି ବସ୍ଷ୍ଟାଣ୍ଡ କାମରେ ଲାଗୁନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଯାତ୍ରୀବାହୀ ବସ୍ ରହଣି ନିମନ୍ତେ 2018 5 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଥିଲା। ବସ୍ଷ୍ଟାଣ୍ଡ ନିର୍ମାଣରେ ତ୍ରୁଟି ଥିବା ଦର୍ଶାଇଥିଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ଦୀର୍ଘ 2.5 ବର୍ଷ ଧରି ଏଠାରୁ ବସ୍ ସେବା ଆରମ୍ଭ ହୋଇପାରିନଥିଲା। ପରେ ବସ୍ ମାଲିକ ସଂଘ ପ୍ରଶାସନ ମଧ୍ୟରେ ବୈଠକ ପରେ 2021 ଜୁଲାଇରୁ ଚଳିତ ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଥିବା ବେଳେ ଏବେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। 2021 ଜୁଲାଇ 20 ପ୍ରଶାସନ ଆର ଆମର ମଧ୍ୟ ଇଏରେ ହେଇକିରି ଆମେ ଯାଇଥିଲୁ। ଆମକୁ କିଛି ପ୍ରତିଶ୍ରୁତି ଦେଇକିରି ସେମାନେ ନେଇକିରି ଯାଇଥିଲେ କି ସେନୁ ଯାଇକିରି ଆପଣଙ୍କୁ ବସ୍ଷ୍ଟାଣ୍ଡର ସବୁ ସୁବିଧା କରାଯିବା, ଯେନ୍ଟା ଆପଣଙ୍କୁ ସେମାନେ ଆମକୁ ପତ୍ର ମାଧ୍ୟମରେ ଦେଇଥିଲେ। ଆର୍ ସେ ପ୍ରତିଶ୍ରୁତି ପୂରଣ ନାଇଁ ହେବାର ଯୋଗୁଁ ଆମେ March 1, 2022 ପୁଣି ବ୍ୟାକ୍ କରିକିରି ପୁରୁଣା ବସ୍ଷ୍ଟାଣ୍ଡରେ ରହୁଛୁ। ନାହିଁ ନଥିବା ଅସୁବିଧା ସେନୁ ବି ଥିଲା, ଆର୍ ଇନୁ ଯେନ୍ ଆମର ଅଫିସ୍ ପତ୍ର ସବୁ ଥିଲା ଭାଙ୍ଗି ଦେଇକିରି ଆମକୁ ନେଇଯାଇଥିଲେ। ସେ ଜାଗାରେ ଆମକୁ ସୁବିଧା ନାଇଁ ହେବାର ଯୋଗୁଁ ଆମେ ଇନ୍କେ ଫେର୍ ଥରେ ପଳେଇ ଆସିଛୁ। ଆମର ଏ ବରଗଡ଼ ଏତେ ଜନବହୁଲ ସ୍ଥାନରେ ବସ୍ଷ୍ଟାଣ୍ଡଟା ହେଇଛି ବହୁତ ବଢ଼ିଆ ଲାଗୁଛି, ତାହାକେ ଆମେ ନିନ୍ଦା କରବାର କିଛି କାରଣ ନାଇଁନ। କିନ୍ତୁ ଯେନ୍ ଅବ୍ୟବସ୍ଥା ଗୁଡ଼ାକ ରହିଛି ସେ ଉପରେ ପ୍ରଶାସନ କିଛି ଧ୍ୟାନ ଦେବାର କଥା। ଏହି ବସ୍ଷ୍ଟାଣ୍ଡ କାମରେ ଲାଗୁନଥିବା ବେଳେ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେହିପରି ଏଠାରେ ଶୌଚାଳୟ ଓ ପାନୀୟ ଜଳର ସୁବିଧା ନଥିବା ବେଳେ ମହିଳା ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବସ୍ଷ୍ଟାଣ୍ଡରେ ପାର୍କିଂ, ଡିପୋ, ଷ୍ଟାଫ୍ଙ୍କ ପାଇଁ ଗେଷ୍ଟ ରୁମ୍ର ସୁବିଧା ନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏ ନେଇ ଖୁବ୍ ଶୀଘ୍ର ଆପୋଷ ଆଲୋଚନା କରାଯାଇ ସମାଧାନର ରାସ୍ତା ବାହାରିବ ବୋଲି ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ମ୍ୟୁନିସିପାଲିଟି ପାଖରେ ଏତେ ଫଣ୍ଡ ଯାହା ରିକ୍ୱାର୍ଡ଼ ଫଣ୍ଡ ସେହି ପରିମାଣରେ ପଇସା ନଥିବାରୁ ଆମେ ସବୁ କାମକୁ ଏକା ସମୟରେ ଷ୍ଟାର୍ଟ କରିପାରିନୁ। ଧୀରେ ଧୀରେ ତାଙ୍କର ଗୋଟେ ଗୋଟେ ଡିମାଣ୍ଡକୁ ଫୁଲଫିଲ୍ କରାଯାଉଛି ଏବଂ ଆଗାମୀ କିଛି ଦିନ ମଧ୍ୟରେ ସବୁ ଯାହା ଯାହା ତାଙ୍କର ଡିମାଣ୍ଡ ଥିଲା, ଯେଉଁ ହିସାବରେ ଚୁକ୍ତି ହୋଇଥିଲା, ସବୁ ଯାହା ଡିମାଣ୍ଡ ଥିଲା ତାକୁ ଆମେ ଫୁଲଫିଲ୍ କରିବାକୁ ଯାଉଛୁ। ବସ୍ଷ୍ଟାଣ୍ଡଟା ପୁରା ବହୁତ ଭଲ ଦେଇଛି, ଲେକିନ୍ ଲାଟ୍ରିନ୍ ବାଥରୁମ୍ ପାଣି ଏସବୁ କିଛି ସୁବିଧା ଟିକେ ଭଲ ନାଇଁ ଦିଶିବା। ବସ୍ ମାଲିକ ସଂଘ ପ୍ରଶାସନ ମଧ୍ୟରେ କେବେ ବିବାଦର ଅନ୍ତ ହେବ, କେବେ କୋଟି କୋଟି ଟଙ୍କାରେ ନିର୍ମିତ ବସ୍ଷ୍ଟାଣ୍ଡ ଯାତ୍ରୀଙ୍କ କାମରେ ଲାଗିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବରଗଡ଼ରୁ କ୍ୟାମେରା ପର୍ସନ୍ ତରଣୀଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।